ଏବେ ମା ଦୁର୍ଗାଙ୍କ ପୂଜା ଚାଲିଛି, ଆଉ ଏହି ସମୟରେ ଜନ୍ମ ହୋଇଥିବା ଏହି ବାଛୁରୀକୁ ନେଇ ବେଶ୍ ଚର୍ଚ୍ଚା। କେହି କେହି ମା ଦୁର୍ଗାଙ୍କ ଅବତାର କହି ପୂଜା କରୁଛନ୍ତି। କେଉଁଠି ଏହି ବାଛୁରୀ ଜନ୍ମ ହୋଇଛି ଏବଂ କାହିଁକି ଲୋକମାନେ ଏହାକୁ ମା ଦୁର୍ଗାଙ୍କ ଅବତାର ବୋଲି କହୁଛନ୍ତି, ଆସନ୍ତୁ ଜାଣିବା। ଏହି ବାଛୁରୀଟିର ମାଲିକ ହେଉଛନ୍ତି ବିଜାପୁରର ଧନୀରାମଙ୍କର, ଆଉ ଏହି ବାଛୁରୀ ନବରାତ୍ରି ଦିନ ଜନ୍ମ ହୋଇଛି, ଯାହାର ରହିଛି 2ଟି ମୁଣ୍ଡ ଏବଂ 3ଟି ଆଖି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ବାଛୁରୀଟି ଏବେ ଜୀବିତ ରହିଛି। ଏବେ ଏହି ବାଛୁରୀଟିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଛି। ଏପରିକି ଅନେକ ଏହି ବାଛୁରୀର 3ଟି ଆଖି ଥିବା କାରଣରୁ ମା ଦୁର୍ଗାଙ୍କ ଅବତାର ବୋଲି କହି ପୂଜାର୍ଚ୍ଚନା କରୁଛନ୍ତି। ଏବେ ବାଛୁରୀଟି ଯଦିଓ ସୁସ୍ଥ ଅଛି, କିନ୍ତୁ କ୍ଷୀର ପିଇ ପାରୁନାହିଁ।